ଏଇ ସବୁ ବିଲ୍ଡିଂ ଯେତେ ସବୁ ଅଗ୍ନିପ୍ରବଣ ଅଟ୍ଟାଳିକା ଅଛି, ମଲ୍ ହେଲା, ଏଲ୍ ପି ଜି ଗୋଡ଼ାଉନ୍ ହେଲା, ପେଟ୍ରୋଲ ପମ୍ପ ହେଲା, ଆମେ ଡି ଜି ସାର୍ଙ୍କ ନିର୍ଦ୍ଦେଶ ମୁତାବିକ ତା'ର ଯେଉଁ ଅଗ୍ନି ସୁରକ୍ଷା ବ୍ୟବସ୍ଥା ଅଛି ତାକୁ ଯାଞ୍ଚ କରୁଛୁ, ଆଉ ଯଦି ତାଙ୍କର କିଛି ଆମେ ଲାଇସେନ୍ସ ପାଇବୁ ସେ ଲୋକଙ୍କୁ ନୋଟିସ୍ ଇସ୍ୟୁ କରିବୁ, ସେଗୁଡ଼ାକ ସେ କମ୍ପ୍ଲାଏ କରିବୁ। ନାଇଁ, ଜଷ୍ଟ ଆମେ ଆରମ୍ଭ କରୁଛୁ, ଏଇଟା ତ ମାନେ କଣ୍ଟିନ୍ୟୁସ୍ ପ୍ରୋସେସ୍ ଆଉ ତିନି ଚାରି ଘଣ୍ଟା ଚାଲିବ। ଆମେ ବର୍ତ୍ତମାନ ଯେତିକି ଦେଖିଲୁ ପ୍ରାୟତଃ ସବୁ ଠିକ୍ଠାକ୍ ଅଛି। କେଉଁ କେଉଁ ଦିଗକୁ ନେଇ ଯାଞ୍ଚ କରାଯାଉଛି? ଆମେ ବେସିକାଲି ଦେଖିବୁ ଯେଉଁ ଆକ୍ଟିଭ ଫାୟାର ସେଫ୍ଟି ଇନଷ୍ଟାଲେସନ୍ ତାଙ୍କର ଅଛି, ଏକ୍ସଟିଙ୍ଗୁଇସର୍ ହେଲା, ହାଇଡ୍ରାଣ୍ଟ ହେଲା, ଏଇସବୁ କାର୍ଯ୍ୟକ୍ଷମ ଅଛି କି ନା ନାହିଁ, ଏମାନେ ଏଗୁଡ଼ିକ ପ୍ରପର୍ଲି ମେଣ୍ଟେନ୍ ଅଛି କି ନା ନାହିଁ, ତାଙ୍କର ଯେଉଁ ମଲ୍ର ଷ୍ଟାଫ୍ ଅଛନ୍ତି ସେମାନେ ଇଭାକୁଏସନ୍ ପ୍ରୋସିଜିଓର ଉପରେ ଅବଗତ ଅଛନ୍ତି କି ନା ନାହିଁ, କି ଏଇ ଯେଉଁ ଫାୟାର ସେଫ୍ଟି ଇନଷ୍ଟାଲେସନ୍ ଗ୍ୟାଜେଟ୍ ଗୁଡ଼ାକ ଲାଗିଛି ସେଗୁଡ଼ାକୁ ସେ ଅପରେସନ୍ କରିପାରୁଛନ୍ତି କି ନାହିଁ, ଏଇ ଦିଗ ବିଷୟରେ ଆମେ ବିଶେଷ କରି ଦେଖୁଛୁ। ନାଇଁ, ଯଦି ଆଙ୍କର କୌଣସି ବିଧି ବ୍ୟବସ୍ଥା ନଥିବ ତ ଆମେ ତାଙ୍କୁ ନୋଟିସ୍ ଜାରି କରିବୁ, ଆଉ ସେ ନୋଟିସ୍ ଜାରି କଲା ପରେ ସେମାନଙ୍କୁ କମ୍ପ୍ଲାଏ କରିବାକୁ ସମୟସୀମା ଦେବୁ, ଆଉ ଯଦି ସେମାନେ କମ୍ପ୍ଲାଏ ନ କଲେ ସେଇ ସମୟ ଯାହା ଆଇନ ତ ବ୍ୟବସ୍ଥା ଅଛି ସେଗୁଡ଼ା ଗ୍ରହଣ କରା। ଅଗ୍ନି ନିର୍ବାପକ ଆଇନରେ କ'ଣ ପ୍ରାବଧାନ ରହିଛି? ନାଇଁ, ଏଇ ମଲ୍ଟା ସ୍ପେସିଫିକାଲି ଏଇ ମଲ୍ଟା ଆମର ଏସ୍ପ୍ଲାନେଡ୍ ମଲ୍ଟାକୁ ଫାୟାର ସେଫ୍ଟି ସାର୍ଟିଫିକେଟ୍ ଅଛି, ତ ଇଏ ସବୁ ଯାହାର ରିକ୍ୱାୟାରମେଣ୍ଟ ଯାହା ଥିଲା ଆମ ରୁଲ୍ସରେ ଗ୍ୟାଜେଟ୍ ରଖିବା କଥା ଫାୟାରର ସବୁ ରଖିକିରି ସେଫ୍ଟି ସାର୍ଟିଫିକେଟ୍ ପାଇସାରିଛି। ଆମେ ଦେଖୁଛୁ ସେ ଯେଉଁ ସେଫ୍ଟି ସାର୍ଟିଫିକେଟ୍ ଆମଠୁ ନେଇଛି ତା'ର ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଥିଲା, ଆଉ ସେ ଯେଉଁ ଯନ୍ତ୍ରାଂଶ ଲଗାଇଥିଲା ମଲ୍ରେ ସେଇ ଯନ୍ତ୍ରାଂଶ ଗୁଡ଼ାକ ଆମେ ସାର୍ଟିଫିକେଟ୍ ଦେଲାବେଳେ ଯେମିତି ଥିଲା ଏବେ ସେଗୁଡ଼ା କାର୍ଯ୍ୟକ୍ଷମ ଅଛି କି ନାହିଁ, ବେସିକାଲି ଏଇ ଇନ୍ସପେକ୍ସନ୍ର ସ୍କୋପ୍ ହେଲା ଏତିକି। ନାଇଁ, ଏଇଟା ଆମେ ଆଗୁଆ ଅଲଗା ପ୍ରକାର ଆମର ଦୁଇ ପ୍ରକାର ବିଧି ବ୍ୟବସ୍ଥା ଅଛି, ଆମେ ଯଦି ସେନ୍ସିଟାଇଜେସନ୍ ପ୍ରୋଗ୍ରାମ କରୁଛୁ ସେଇଟା ଆଗୁଆ ଜଣାଇକିରି କରୁନା, ଆଜିର କାର୍ଯ୍ୟକ୍ରମ ଆମେ ଜଣାଇକିରି ଆସିନୁ, ଚଢ଼ଉ ତ କହିବନି, ଆମେ ସେନ୍ସିଟାଇଜେସନ୍ ପ୍ରୋଗ୍ରାମଟା ଜଷ୍ଟ 15 ମିନିଟ୍ ବିଫୋର୍ ଆମେ ମଲ୍ କର୍ତ୍ତୃପକ୍ଷକୁ ଜଣାଇକିରି ଆସିଥିଲୁ।